ଗୋଟିଏ ବଡ଼ ଜଙ୍ଗଲରେ ଭାସ୍କୁରକ ନାମକ ଏକ ଭୟଙ୍କର ସିଂହ ରହୁଥିଲା। ସେ ପ୍ରତିଦିନ ଅନେକ ପଶୁମାନଙ୍କୁ ମାରି ଖାଇଯାଉଥିଲା। ଜଙ୍ଗଲର ପଶୁମାନେ ଭୟଭୀତ ହୋଇ ସିଂହ ପାଖକୁ ଗଲେ ଏବଂ ଏକ ପ୍ରସ୍ତାବ ଦେଲେ। ପଶୁମାନଙ୍କ ପ୍ରସ୍ତାବ। ସେମାନେ କହିଲେ, ମହାରାଜ, ଆପଣ ଏମିତି ସବୁ ପଶୁଙ୍କୁ ମାରନ୍ତୁ ନାହିଁ। ଆମେ ପ୍ରତିଦିନ ଆପଣଙ୍କ ପାଖକୁ ଜଣେ ଜଣେ କରି ପଶୁ ପଠାଇବୁ, ଯାହାକୁ ଆପଣ ନିଜର ଆହାର କରିପାରିବେ। ସିଂହ ଏଥିରେ ରାଜି ହେଲା। ଠେକୁଆର ପାଳି। ଦିନେ ଏକ ବୁଢ଼ା ଠେକୁଆର ପାଳି ପଡ଼ିଲା। ଠେକୁଆଟି ବହୁତ ଚତୁର ଥିଲା। ସେ ମରିବାକୁ ଚାହୁଁନଥିଲା, ତେଣୁ ସେ ଏକ ଉପାୟ ପାଞ୍ଚିଲା। ସେ ସିଂହ ପାଖକୁ ଯିବାରେ ବହୁତ ବିଳମ୍ବ କଲା। ଯେତେବେଳେ ସେ ସିଂହ ପାଖରେ ପହଞ୍ଚିଲା, ସିଂହ ଭୋକରେ ଗର୍ଜନ କରୁଥିଲା। ସିଂହ ପଚାରିଲା, ତୁ ଏତେ ଡେରିରେ କାହିଁକି ଆସିଲୁ? ଆଉ ଏତେ ଛୋଟ ପଶୁଟିଏ କାହିଁକି ଆସିଛୁ? ଠେକୁଆ ନମ୍ରତାର ସହ କହିଲା, ମହାରାଜ, ମୋର ଦୋଷ ନାହିଁ। ବାଟରେ ଆଉ ଜଣେ ବଡ଼ ସିଂହ ମୋତେ ଅଟକାଇ ଦେଇଥିଲା। ସେ କହୁଥିଲା କି ସେ ହେଉଛି ଏଇ ଜଙ୍ଗଲର ପ୍ରକୃତ ରଜା। ଏହା ଶୁଣି ଭାସ୍କୁରକ ରାଗିଗଲା ଏବଂ କହିଲା, ଚାଲନ୍ତୁ, ମୋତେ ଦେଖା ସେ କିଏ। ଠେକୁଆଟି ସିଂହକୁ ଏକ ଗଭୀର କୂଅ ପାଖକୁ ନେଇଗଲା ଏବଂ କହିଲା, ମହାରାଜ, ସେଇ ସିଂହଟି ଏହି ଗଡ଼ କୂଅ ଭିତରେ ଲୁଚିଛି। ସିଂହ କୂଅ ଭିତରକୁ ଚାହିଁଲା। ତାକୁ ପାଣିରେ ନିଜର ପ୍ରତିବିମ୍ବ ଦେଖାଗଲା। ସେ ଭାବିଲା, ସତରେ ଭିତରେ ଆଉ ଏକ ସିଂହ ଅଛି। ସେ ଜୋରରେ ଗର୍ଜନ କଲା, ଯାହାର ପ୍ରତିଧ୍ୱନି ଫେରିଆସିଲା। ରାଗରେ ପାଗଳ ହୋଇ ସିଂହଟି କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ପାଣିରେ ବୁଡ଼ି ପ୍ରାଣ ହରାଇଲା। ଶିକ୍ଷା: ବୁଦ୍ଧି ବଳରେ ବଡ଼ ବଡ଼ ଶତ୍ରୁକୁ ମଧ୍ୟ ପରାସ୍ତ କରାଯାଇପାରେ। ଆପଣଙ୍କୁ ଏହି ଗପଟି କେମିତି ଲାଗିଲା?